निर्वाचन परिचालना पाई बीजेडी नेतांकु दायित्व बंटन ब्रजराजनगर बेलपहाड़ पौरांचल एवं 38 ग्राम पंचायत पाई बीजेडी मंत्री सांसद विधायक एवं नेतांकु गुरु दायित्व ए टीम रे सांसद प्रसन्न आचार्य मंत्री निरंजन पूजारी विधायक देवी प्रसाद मिश्र मंत्री अरुण साहू को दायित्व प्रदान कर ब्रजराजनगर उपनिर्वाचन बीजेडी पक्षर निर्वाचन परिचालना स्वास्थ्य मंत्री नव दास को संपूर्ण दायित्व दि जाता बेले सहित जिला पर्यवेक्षक कटक मेयर सुभाष सिंह सह पर्यवेक्षक विष्णु केड़िया ब्रजराजनगर पौरांचल मंत्री प्रताप जेना योजना कमिशन उपाध्यक्ष संजय दास वर्मा विधायक देवेश आचार्य को दायित्व दि जा बेलपहाड़ पौरांचल मंत्री सुशांत सिंह विधायक अतन सब्यसाची को दायित्व दि जा ଅନ୍ଲାଇନ୍ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସୁରେନ୍ଦ୍ର ବାରିକ ଯୋଡ଼ି ସାରିଛନ୍ତି ସୁରେନ୍ଦ୍ର ଯଦି ଦେଖିବା ବ୍ରଜରାଜନଗର ପାଇଁ ବିଜେଡି ପକ୍ଷରୁ ପୁରା ଜୋର ଲଗାଯାଉଛି ଖାସ କରିକି ଯେତେବେଳେ ଆଶା କରାଯାଉଛି କଡ଼ା ଟକ୍କର ଦେଖିବା ପାଇଁ ମିଳିବ ବିଜେଡି ବିଜେପି ମଧ୍ୟରେ ତ ବିଜେଡି ପୁରା ଜୋର ଲଗାଉଛି ନିଶ୍ଚିତ ଭାବେ ଆମେ କମଳକାନ୍ତ କହିପାରିବା ଯେହେତୁ ବିଜେପି ଏବଂ କଂଗ୍ରେସ ତରଫରୁ ତାଙ୍କ ଷ୍ଟାର୍ ପ୍ରଚାରକ ତାଲିକା ଜାରି କରିସାରିଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ବ୍ରଜାନଗର ଉପନିର୍ବାଚନ ପାଇଁ ଭୋଟ ଆଗାମୀ 31 ତାରିଖ ହେବ ତ ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପଡ଼ୋଶୀ ଛତିଶଗଡ଼ର ବର୍ତ୍ତମାନ ଯେଉଁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବଘେଲ ତା ସହିତ ପାର୍ଥୁର ମନ୍ତ୍ରୀ ଟିଏସ୍ ସିଂହଦେଓଙ୍କୁ ଷ୍ଟାର୍ ପ୍ରଚାରକ ତାଲିକାରେ କଂଗ୍ରେସ ପକ୍ଷରୁ ରଖାଯାଇଛି ଅନ୍ୟପଟେ ଯଦି ଆମେ ବିଜେପି ପକ୍ଷରୁ ଦେଖିବା ତ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ସହିତ ପୂର୍ବତନ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ହେଲେ ସାମିଲ ଅଛନ୍ତି ତା ସହିତ ବିଜେପି ପକ୍ଷରୁ 5 ଜଣ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି ଏବଂ ଯେଉଁ ସାଂସଦ ଅଛନ୍ତି ବିଜେପିର ସାଂସଦ ସମସ୍ତେ ରହୁଛନ୍ତି ତ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ପକ୍ଷରୁ ହେଲେ 38 ଯେଉଁ ପଞ୍ଚାୟତ ଅଛି ଲକ୍ଷ୍ମଣପୁର ବ୍ଲକର 33 ପଞ୍ଚାୟତ ଏବଂ ଝାରସୁଗୁଡ଼ା ବ୍ଲକର 5 ପଞ୍ଚାୟତ ତା ସହିତ ବେଲପାର ପୌର ପରିଷଦ ଏବଂ ବ୍ରଜାନଗର ପୌର ପରିଷଦ ପାଇଁ ବିଜେଡି ମନ୍ତ୍ରୀ ସାଂସଦ ବିଧାୟକ ତା ସହିତ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଗୋଟେ କେନ୍ଦ୍ରୀୟ ତାଙ୍କ ଟିମ୍ ଗଠନ କରାଯାଇଛି ଯେଉଁଥିରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରାଯାଇଛି ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଏବଂ ପୌର ପରିଷଦ ସ୍ତରରେ ପ୍ରତ୍ୟେକ ବିଧାୟକ ମନ୍ତ୍ରୀ ଏବଂ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ପ୍ରଚାର ଜୋରଦାର ହେବ ଏବଂ ଆଜି ବିଧିବଦ୍ଧ ଭାବେ ବିଜେପି ପ୍ରାର୍ଥିନୀ ରାଧାଣୀ ପଣ୍ଡା ଅନ୍ଦେଶକୋଣ ମୌଜା ଯେଉଁ ଧୁରୁଣ୍ଡା ଗାଁ ଅଛି ସେଠୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପୂର୍ବରୁ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆସିକରି ବିଜେପି କର୍ମୀଙ୍କ ସହିତ 1-to-1 ଆଲୋଚନା କରିଛନ୍ତି ଏବଂ ଉଭୟ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଗ୍ରାଉଣ୍ଡରେ ଉଭୟ ବିଜେପି ଏବଂ କଂଗ୍ରେସ ଏହି ଉପନିର୍ବାଚନକୁ ଗୁରୁତ୍ୱ ସହିତ ନେଇଛନ୍ତି ଦେଖାଯାଉ ଯେହେତୁ ବିଜେଡି ଉପନିର୍ବାଚନରେ ବାଜିମାତ କରୁଛି ତାକୁ କେମିତି ବିରୋଧୀ କାଉଣ୍ଟର କରିଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି କଣ ନିହାତି ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ ରହିଥିଲା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରିଥିଲେ କିଭଳି ଭାବରେ ବିଜେଡି ବିଜେପି ପକ୍ଷରୁ ମଧ୍ୟ ପୁରା ଜୋର ଲଗାଉଛି ଆସନକୁ ହାତେଇବା ପାଇଁ